ଜାଣିଥିବେ ଯେଉଁ ଦେବୀ ଦର୍ଶନ କରୁଛନ୍ତି ଗୋଟିଏ ଜିନିଷ ଲକ୍ଷ୍ୟ କରିଥିଲେ ଯେ ଅଟୋମୋଟ ମଣ୍ଡଳରେ ଉତ୍ତର ନଗର ଭାବରେ ଦୀର୍ଘ ସମୟ ଧରି ଶୁଭ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସତରେ ଆପଣମାନଙ୍କୁ ମନେ ହେଉଥିବ ଯେପରି ଏମାନେ ସମସ୍ତେ ଗୋଟେ ଗୋଟେ କାଠ ବା ପଥର ବା ମାଟିରେ ଗଢ଼ା ମୂର୍ତ୍ତି ଜଡ଼ ମୂର୍ତ୍ତି, କିନ୍ତୁ ବାସ୍ତବିକ ସେୟା ନୁହେଁ ପ୍ରିୟ ଭକ୍ତବୃନ୍ଦ। ଏମାନେ ସମସ୍ତେ ହେଉଛନ୍ତି ଚୈତନ୍ୟ। ଏମାନେ ଏହା ଶିକ୍ଷା ଦେଉଛନ୍ତି କି ଯେ ଆମେ ଯଦି ରାଜଯୋଗ ଶିକ୍ଷାକୁ ଅଭ୍ୟାସ କରିବା, ସର୍ବପୁରାତନ ଯୋଗ ରାଜଯୋଗ ବା ମେଡ଼ିଟେସନ୍ ଶିକ୍ଷାକୁ ଯଦି ଧାରଣ କରିବା, ତେବେ ଆମେ ମଧ୍ୟ ଏକାଗ୍ରତା ଶକ୍ତିକୁ ହାସଲ କରିପାରିବା। ଏହି ଏକାଗ୍ରତା ଶକ୍ତିକୁ ହାସଲ କରିବା ଦ୍ୱାରା ହିଁ ଆମେ ସମସ୍ତ ବିକାରକୁ ପ୍ରାପ୍ତ କରିପାରିବା ଏବଂ ସାରାଂଶ ରୂପରେ ଆମେ ସରସ୍ୱତୀଙ୍କର ପୂଜା ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନରେ କରିଥାନ୍ତି, ବିଭିନ୍ନ ଅନୁଷ୍ଠାନରେ ମଧ୍ୟ କରିଥାନ୍ତି। ଦେବୀ ସରସ୍ୱତୀଙ୍କର ପୂଜା, ବିଦ୍ୟାଦାସିନୀ ସରସ୍ୱତୀଙ୍କର ପୂଜା କେଉଁ ଓଡ଼ିଆ ମାସରେ ପଡ଼େ? ମାଘ ମାସ। ବହୁତ ବଢ଼ିଆ। ଏ ପ୍ରଶ୍ନର ଉତ୍ତର ମଧ୍ୟ ଠିକ୍ ଦେଇଛନ୍ତି। ଏବଂ ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ମନ୍ଦିର ଉପରେ जो पताका दिगते फिर परिवर्तित हुई नूतन लगे हुए कि कौन से पताकार ना बाना की बाना